ବୟସର ଅପରାହ୍ନରେ ବୁଢ଼ୀ ମାଉସୀ ଶୁଭା ଦୈବ ଦାଉସ ପୁଅ ବହୁ ଯନ୍ତ୍ରଣା ଦେଉଛନ୍ତି, ସରକାର ଦୁଃଖ ବୁଝୁନାହାନ୍ତି। ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ଉପରେ ଆଉ ସେ ଲୋଭ ରଖିନାହାନ୍ତି। ସ୍ୱାମୀ ପରକରି ଆରପାରିକୁ ଯିବା ପରେ ସତରେ ତାଙ୍କ ଜୀବନଟା ଭାରି ଦୟନୀୟ ହୋଇଯାଇଛି। ଦେଖୁନାହାନ୍ତି ଏ ଘରେ ସେ ଜୀବନ ବିତାଉଛନ୍ତି ଯେଉଁ ଘରେ ପଶୁ ବି ରହିବା ଯୋଗ୍ୟ ନୁହେଁ। ହେଲେ କଣ କରିବେ, ଏ ଘର ଶୁଭା ମାଉସୀଙ୍କ ପାଇଁ ମୁଣ୍ଡ ଗୁଜିବାର ଏକମାତ୍ର ବିକଳ୍ପ। ଏଇ ଜରିପାଲ ଟଙ୍କା ଘର ଦେଖି ଆପଣ ବି ହଇରାଣ ହୋଇଯାଉଥିବେ। ଏ ଘରେ ଶୁଭା ମାଉସୀ ଜୀବନ ବିତାଉଥିବା ବେଳେ କାହିଁକି ସରକାର ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେଉନାହାନ୍ତି ବୋଲି ଆପଣ ଭାବୁଥିବେ। ଆଜ୍ଞା, ବୁଢ଼ୀ ମାଉସୀ ଶୁଭାଙ୍କ ପାଇଁ ଏ ସରକାରୀ ଯୋଜନା ଉପହାସ ସାଜିଛି। ସରକାର ଆବାସ ଯୋଜନାରେ ଗରିବଙ୍କୁ ଘର ଯୋଗାଇ ଦେଉଥିବା ଡିଣ୍ଡିମ ପିଡ଼ୁଥିବା ବେଳେ ଏ ହେଉଛି ସରକାରୀ ଯୋଜନାର ବାସ୍ତବ ଓ ବିକଳ ଦୃଶ୍ୟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ରାଇଗୁଡ଼ି ଗ୍ରାମର ଶୁଭା ନାୟକ ଦୀର୍ଘ 20 ବର୍ଷ ତଳେ ସ୍ୱାମୀ ଭାସ୍କର ନାୟକଙ୍କ ମୃତ୍ୟୁ ପରେ ପୁଅ ବୋହୂ ଶୁଭାଙ୍କୁ ସାଙ୍ଗରେ ରଖିବାକୁ ଚାହିଁଲେ ନାହିଁ, ଯାହାକୁ ନେଇ ଏକ ଝାଟିମାଟି କୁଡ଼ିଆରେ ପଲିଥିନ୍ ତଳେ ଦୟନୀୟ ଅବସ୍ଥାରେ ସମୟ ବିତାଇବା ପାଇଁ ବାଧ୍ୟ ହୋଇଛନ୍ତି ଶୁଭା। ନିଜେ ବଞ୍ଚିବା ପାଇଁ ଅନ୍ୟ ଘରେ ମୂଲ ଲାଗି ପେଟ ପୋଷନ୍ତି ଶୁଭା। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ଦିନ ବିତିଯାଏ। ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳେ 1 କେଜି ଚାଉଳ ଓ ଭତ୍ତା ଯୋଜନାରେ 1000 ଟଙ୍କା। କିଛି ବର୍ଷ ପୂର୍ବରୁ ହାତୀ ଭାଙ୍ଗି ଦେଇଥିଲା ଦେଇ ଚାଳ ଘର, ସେତେବେଳେ ରାଜସ୍ୱ ବିଭାଗ ଆସି ପଲିଥିନ୍ ଖଣ୍ଡିଏ ଦେଇଥିଲେ ଘର ଢାଙ୍କିବା ପାଇଁ। ସେହି ସମୟରୁ ଭଙ୍ଗା ଦଦରା ଘରେ ଛିଣ୍ଡା ପଲିଥିନ୍ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ବିଧବା ମା ଶୁଭା ନାୟକ। ଇତିମଧ୍ୟରେ ପଲିଥିନ୍ ଖଣ୍ଡ ମଧ୍ୟ ଚିଣ୍ଡି ନଷ୍ଟ ହୋଇଯାଇଥିବା ବେଳେ ସାମାନ୍ୟ ବର୍ଷାରେ ପାଣି ଗଳୁଛି। ଘର ଭିତରେ ଶୋଇବା ତ ଦୂରର କଥା, ବସିବା ପାଇଁ ଖଣ୍ଡିଏ ଜାଗା ନାହିଁ। ବର୍ଷା ହେଲେ ଘର ଭିତରେ ଛତାର ଆବଶ୍ୟକ ପଡୁଥିବା ବେଳେ ଆବଶ୍ୟକ ପଡ଼ିଲେ ପଡ଼ିଶା ଘରେ ଯାଇ ମୁଣ୍ଡ ପୁଞ୍ଜିଥାନ୍ତି। ଘର ଖଣ୍ଡିଏ ପାଇଁ ଗୁହାରି କରି ବିଫଳ ହୋଇଛନ୍ତି ଶୁଭା। ୱାର୍ଡ ମେମ୍ବରଙ୍କ ଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଗୁହାରି କଲେ ସୁଦ୍ଧା ଗୃହ ପାଇବାରେ ବଞ୍ଚିତ ହୋଇଥିବା ପ୍ରକାଶ କରିଛନ୍ତି ଶୁଭା। ସାଇ ପଡ଼ଶା ନିବେଦନ କରିଛନ୍ତି ଏହି ଗରିବ ଅସହାୟ ବୃଦ୍ଧାଙ୍କ ପାଖେ ପ୍ରଶାସନ ପହଞ୍ଚି ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେଲେ ହୁଏତ ଜୀବନର ଶେଷ ସମୟରେ ସେ ଶାନ୍ତିରେ ଜୀବନ ବିତାଇ ପାରନ୍ତେ। ତେବେ ଖବର ବାଜିବା ପରେ କେବେ ମୋହନ ସରକାର ଦୃଷ୍ଟି ଦେଇ ଶୁଭା ମାଉସୀଙ୍କ ଦୁଃଖ ଦୂର କରିବେ ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।